ପ୍ରଭୁଙ୍କ କୂଳ କୂଳ ଉଜ୍ଜଳ କନରେ କୁଣ୍ଡଳ ଜଜଲମଲ ଚଢ଼ିଉ ଦୁଗୁଳ ଉପରେ ଧୀରେ ନବନୀତ ଚରି କରିବା ବେଳେ ମାତା ଜସିବା ଦେଖି ଭୟ କରି ଅଥୟ ଧାଇଲେ ଯେଇ ମୁରାରେ ଯଶୋଦା ଗୁଡ଼ରେ ଦ୍ରୁତ ବେଗରେ ପଛରୁ ଧରିଲେ ଦାସୀର କରେ ସେ ପ୍ରଭୁ ସଚ୍ଚିଦାନନ୍ଦ ଈଶ୍ୱର ଚରଣେ ମୋହର କଟି ଜୁଆର ଚରଣେ ମୋହର କଟି ଜୁଆର ଆତଙ୍କ କାଳରେ କରି କ୍ରନ୍ଦନ କରେ କଞ୍ଜ ଦଳି ବେନି ନୟନ ମୋହର ମୋହ ଶ୍ୱାସ କମ୍ପ ବଳରୁ ତ୍ରିବଳି ଶୋଭିତ କଣ୍ଠ ସଚାରୁ ମୁକ୍ତାର ଦଳେ କେଡ଼େ ସୁନ୍ଦର ଭକତି ଆବଧ ଦାମ ଉଦର ସେ ପ୍ରଭୁ ସଚ୍ଚିଦାନନ୍ଦ ଈଶ୍ୱର ଚରଣେ ମୋର କଟି ଜୁଆର ଚରଣେ ମୋର କଟି ଜୁଆର ଏହିପରି ବାଳ ରସରେ ଆନନ୍ଦ କୁଣ୍ଡରେ ଗୋପଜନରେ ବସାଇ ଭକତ ଦିନହରି ସେ ପ୍ରଭୁ ଅଛନ୍ତି ଲୀଳା ବିସ୍ତାରି ସେ ପ୍ରଭୁ ଚରଣ ପଙ୍କଜ ତଳେ ଶତ ଶତ ବାର ବନ୍ଦନା କରେ ସର୍ବବରଦାନୀ କ୍ଷମ ଆପଣ ହେଲେ କାହିଁରେ ନାହିଁ ମୋ କାମ ନ ଲୋଡ଼େ ବୈକୁଣ୍ଠ ନ ଲୋଡ଼େ ମୁଖ୍ୟ କିମ୍ବା ନବରେ ନାହିଁ ମୋ ଲକ୍ଷ୍ୟ କେବାଳ ସେ ବାଳ ଗୋପାଳ ଚାରୁ ମୂରତି ମାନ ସେ ବିହାର କରୁ ନୀଳ ସିଂହ ରକ୍ତ ବନ କୁଣ୍ଡଳ ବୈଶିଷ୍ଟ ଯାହାର ମୁଖ କମଳ ମାତା ଯଶୋଦାଙ୍କ ଲୋହିତ ଧାର ଚୁମ୍ବିତ ଅଟଇ ଯା ବାରମ୍ବାର ସେ ଚାରୁ କମଳ ମୁଖ ତୁମ୍ବର ହୃଦୟରେ ରହୁ ସଦା ମୋର ଆପେ ମାତା ଆନନ୍ଦ ଈଶ୍ୱର ଚରଣି ମୋର ଗୋଟି ଜୁଆର ଚରଣି ମୋର ଗୋଟି ଜୁଆର ନମ ନମ ଦେବ ହେ ଦାମୋଦର ହେ ବିଷ୍ଣୁ ଅନନ୍ତ ହେ କୃପାର ଦୁଃଖ ଜଳ ଧୀରେ ମଧ୍ୟରେ ମୁଇ ପଡ଼ି ରହି ଅଛି କରେ ତ୍ରାହି କୃପା ଦୃଷ୍ଟି ପୁଷ୍ଟି କରି ଉଦର ଶୁଣ ଥରେ ପ୍ରଭୁ ବିନୟ ମୋର ଆପେ ମାତା ପ୍ରେମେ ଆବଧରି କୁବେରର ପୁତ୍ର ଉଦ୍ଧାର କରି ଭକତିର ଜୁରେ ବାନ୍ଧିଲ ଯଥା ମତେ ସେଇପରି ବାନ୍ଧେ ତଥା ମୁଖ୍ୟରେ ମୋର ନାହିଁ ଆଦର ପ୍ରେମ ଭକ୍ତି ଦିଅ ହେ ଦାମୋଦର ଅଖିଳ ଜଗତ ନୀତି ଭାସ୍କର ଉଦର ବନ୍ଦନ ହେ ଦାମୋଦର ସେ ରଜୁବନେ କର ଶ୍ରୀପତି ଆବର ରାଧିକା ପାଦେ ମିନତି ହେ ଅନନ୍ତମୟ ନୀଳା ଈଶ୍ୱର ପାଦ ପଦ୍ମେ କୋଟି କୋଟି ଜୁଆର ପାଦ ପଦ୍ମେ କୋଟି କୋଟି ଜୁଆର ପାଦ ପଦ୍ମେ କୋଟି କୋଟି ଜୁଆର ଜୟ ରାଧା ଦାମୋଦର ରାଧା ଦାମୋଦର ଦାମୋଦର ରାଧା ଦାମୋଦର।